लो हेगा हम गीत गोविंद। ना हूँ तेरे लिए कुछ भी कर जाऊंगा, इश्क में तेरे जीता हूँ, तेरे लिए ही मर जाऊंगा। ମୁଁ ଆସି ପହଞ୍ଚି ଗଲି ଆମର କେନ୍ଦ୍ରାପଡ଼ା ଷ୍ଟେସନ ପାଖରେ। ନୂଆ ତିଆରି ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଦେଖ ଏଇଟା ଫ୍ଲାଗ ଉଡ଼ିବ। ଏଇ ଦେଖ ବିଘ୍ନେଶ ଆଗେ ଆଗେ, ମୁଁ ତାଙ୍କ ପଛେ ପଛେ। ଦେଖ ଫାର୍ଷ୍ଟ ବିଘ୍ନେଶ ଆମକୁ ଗୋଟା ଦେଖେଇ ନେଉଛନ୍ତି, ଦେଖିଲା ବେଳକୁ ବାଟ ଭୁଲିଗଲେ। ତାପରେ ଏପଟେ ଦେଖିଲା ବେଳକୁ ବାଟ, ଦେଖ କେମିତି ଲାଗୁଛି, ବ୍ୟାକଗ୍ରାଉଣ୍ଡ କେମିତି ବଢ଼ିଆ ଅଛି। ବିଘ୍ନେଶ ଆଗେ ଆଗେ, ମୁଁ ତାଙ୍କ ପଛେ ପଛେ। ଦେଖ ଦେଖିଲ ଭିତର ପଟ, ବାହାର ପଟ ଦେଖେଇବି। ଏଇ ଦେଖ ଦେଖ ବାହାର ପଟ କେତେ ସୁନ୍ଦର ଲାଗୁଛି। ଆହା, ମୁଁ ମିଟୁ ଭାଇ କତିକି କଲ୍ କଲି, ହେଇ ବାହାରି ଗଲୁ କେନ୍ଦ୍ରାପଡ଼ା। ଦେଖ କେମିତି ଲାଗୁଛି କ'ଣ ନାହିଁ, ଆମ କେନ୍ଦ୍ରାପଡ଼ା ଆସି ପହଞ୍ଚିଗଲୁ। ଏଇ ଦେଖ ବାଟ ସାରା କି ଭିଡ଼ିଲ ବାପ, ଦେଖ ଦେଖ କି ଭିଡ଼ିଲ ବାପ। ଭିଡ଼ରୁ ବାହାରିଲୁ ଟିକେ ପେଟ ପୂଜା କରିବୁ ବୋଲି ଗୁପଚୁପ ପାଖରେ ଥାଇକିରି ଯାଇ ପହଞ୍ଚିଲୁ, କିନ୍ତୁ ବିଘ୍ନେଶ ଗୁପଚୁପ ଖାଇବାରେ ବ୍ୟସ୍ତ। କିନ୍ତୁ ମୋ